फ्रेंड्स देखो आम सकाल सकाल ब्रेकफास्ट तैयारी होची आमर एटा होची कौन एटा होची सलाद की सलाड ये मूंग सलाद देखो एटा मूंग सलाड होची कौन एतरे सब पड़ी काकुड़ी टमाटो मूंग कैम्पेज देखो एटा सकाल आम जे टमाटो डाइटिंग करूछु ये सब खाई आ इसी भल कि गोला पूरा गोल पूरा घाटी दियो पूरा रेडी गला आमर ए सलाड सर्व करा जीवो एटा कौन रहिला एटा हूँ तले रखी दिया गल पड़ो एटा हूँ स्टॉक पीटीपी रेडी आमर पियाज पड़ो सब जगह आम खाए सी भाविला बहुत कौन कहि आ किसी कहि न पारे कहले खाया खी चलछि देखो आमर खाया खी चलछि एठी मु खाया ख खाउछि कौन खाउछ मुग तमे ये मुग सलाड करी काई खाउछ शक्ति हो तमे कौन शक्तिहीन हो जाउछ हैं काई जाउछ एनर्जी पाउनी ए भूत लागी किरी मरी पस ताले गोटे कौन नुआ कथा कह तू खाए उठिले ना नित्यकर्म साइले गजामुग करथिली खाए गजामुग सब टमाटो काकुड़ी सब पहला सलाड खाइले दिने दिने जो दिन जहाँ मिलला ये गरीब संसार आमर जहाँ मिलला खाइले खाली तुम देखिक लाइक शेयर सब्सक्राइब करने को आम अन बसीचु से रेडी आ देखो फ्रेंड्स आमर ए बना हो चाहा सका आमर गरम पानी सहित एलोवेरा मेथी आउ बुट कला जीरा सब पिया सरला चीनी कहीं पकाच सामान्यतम चीनी राजश्री पकड़ा उद्यम करुले मुझे जो मना कली सी आ पकईले चाहार पति ना आज आम पति कम अच्छे जो मैंने देखुं वीडियो ये कौन हो चाटा कहीं पिया जाए You eating round cake? नो तुम खाइब हैं कहीं हैं पेट कम जाए किछ खाई मारे ठीक अच्छे ये मिल्क केटा लुण पकल देखो तो आम पिठारे गोटाए लुण पड़ा तो बहुत छाड़ हाथ छाड़ देखो ए पिठा हम आमर तेल पड़ा आमर कड़ाई रे ये गोटे राजसिंह गोटे अस्त्र अच्छी देखेल तुम अस्त्रटा टे दर्शक मैंने देखिए एटा कौन एटा अमरीर अस्त्र काली से तुम पुणी हेल अरे सत कहूँ मिछ देखो त्रिशूल तैयारी हो पिठा गरम हो गला फुटण टमाटा देलो रे फुटण डबा मागिल मत मु भिडटा कर देखो आमर जीरा दिया चकुली पिठा तैयारी हो केमी लगुच आपण मैंने निश्चय कमेंट रे जनइबे लाइट दे हाँ कौन दब ना लाइट दब से हाँ
ତମେ ତ କହୁଛ ଆଉ ଗ୍ୟାସ୍ ସିମ୍ ଥିଲା ଗ୍ୟାସ୍ ବଢ଼େଇବାକୁ ବୋଉ କହୁଛି ଲାଇଟ୍ ବଢ଼ା। ଏଇଟା କି ମସଲା? जीरा ଦେଖନ୍ତୁ ଆମର ଚାଲିଛି। ମୁଁ ଏବେ ପିଠା ସହିତ ତାଳ ଗୁଡ଼ ଖାଇବି। ଆଉ ରାଜଶ୍ରୀ ଏବେ ପିଠା ସହିତ କ'ଣ ଖାଇବ ତମେ? ହଁ ଇଆଡ଼େ ଅନେକ କୁହ। ଓକେ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମ ପିଠା ଆମର ଫାଇନାଲି ଏଠି ରେଡ଼ି ହେଇଗଲା। ଏବେ ଦ୍ୱିତୀୟ ପିଠାର ପାଳି। ଦ୍ୱିତୀୟ ପିଠାକୁ ଏବେ ମସାଜ ଅଏଲ୍ ଟିକେ ଦିଆହେଲା। ବିରିନା ବଡ଼ ହେଇଗଲା ପିଠାଟା। ବାସ୍ ବାସ୍ ରେଡ଼ି ତ ଆଉ। ଦେଖନ୍ତୁ ଏଇ ଟାଇପ୍ର ପିଠା କିଏ ବନାଉଥିବେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଉ ଏ ଯେଉଁ ଜିରା ପଡ଼ି ସାରିଲା ପରେ ପିଠା ଉପରେ ଯେଉଁ ପଡ଼ିଲା ଯେଉଁ ଜିନିଷଟା ସେଇଟା କ'ଣ, ଯଦି କିଏ ଜାଣିଥିବେ ତାହେଲେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଲୋକ ଜାଣିଥିବେ ଭାବୁଛ? କ'ଣ ସେଇଟା ପଡ଼ିଲା? ଅରିଗାନୋ। ଦେଶରେ ତିଆରି କରିନଥାନ୍ତ ଦୋସାଟା, ଦେଶରେ ତିଆରି ରୁହ ଛାଡ଼, ଦେଶରେ ତିଆରି କରିନଥାନ୍ତ କ'ଣ ଯାଇ ପାକିସ୍ତାନରେ ତିଆରି କରିଥାନ୍ତ ଭାବିଥିଲ ନା କ'ଣ? ହାଁ ଦେଶୀ। ଦେଖନ୍ତୁ ଆମର ବନା ହେଉଛି ଏଠି ଦେଶୀ ଦୋସା। କ'ଣ ଦେଶୀ ମାନେ ଆର ଅର୍ଥ କ'ଣ କ'ଣ ଏଥିରେ କ'ଣ ଯେମିତି ଅଛି ଜିନିଷ ଯେଉଁଟା ଦେଶୀ ଆଗକୁ କରିବ? ଅଲଗା ଦୋସା ସବୁ ବିଦେଶୀ, ଏ ଦେଶୀ କେମିତି ହେଲା? ଦେଖନ୍ତୁ କୋବି ଭଜା ହେଉଛି। ଏଥିରେ କ'ଣ ସବୁ ପଡ଼ିଛି? ପିଆଜ, କୋବି, ଲଙ୍କାଗୁଣ୍ଡ କଲର ହେଉନି? ନା ଢାଳି ଦିଅ ସବୁ କିଛି ନାହିଁ। ସେଇଠୁ ଆଉ କ'ଣ? ଆଉ ଚଟଣି ହେଇକି ରହୁଛି। ଦେଖନ୍ତୁ ଆମର ଏଠି ଚଟଣିଟା ହେଇକି ରେଡ଼ି ହେଇଛି। ଚଟଣି ଆମର ହେଇକିରି ଅଛି। ଦେଖନ୍ତୁ ଏଇଟା ହେଉଛି ଗୋଟେ ସ୍ପେଶିଆଲ ଚଟଣି ଗୋଟେ ହେଇଛି, ଖାଇବା ଆଉ ଦୋସାରେ। ଦେଖନ୍ତୁ ଲୋକଙ୍କୁ ଶୋଷ ଲାଗିଲେ ଲୋକମାନେ ସେଠି ଯାଇକିରି ପାଣି ଆଣି ପିଅନ୍ତି, କିନ୍ତୁ ରାଜଶ୍ରୀଙ୍କୁ ଶୋଷ ଲାଗିଲା ସେ କ'ଣ ପିଉଛନ୍ତି ଚାଲନ୍ତୁ ପଚାରିବା। କ'ଣ ପିଉଛ? କ'ଣ ସେଇଟା ଦେଖେଇଲ? ଦେଖ ତ କାମ୍ପା ଗୋଲା, ତାଙ୍କୁ ଶୋଷ ଲାଗିଲେ ସେ କାମ୍ପା ଗୋଲା ପିଅନ୍ତି, ସେ ପାଣି ପିଅନ୍ତିନି। ନା ଠିକ୍ ଅଛି, ଧର କ୍ୟାମେରାଟା ଟିକେ ଧର, ମୁଁ ଟିକେ ଚଟଣିଟା ଟେଷ୍ଟ କରିବି। ଅଧିକ ନେଇ ଖାଇପାରିବି ନା ଟିକେ? ତମ ଇଚ୍ଛା, ଆଜ୍ ୟୋର୍ ଚଏସ୍, ଆଇ ହ୍ୟାଭ୍ नो ଅବଜେକ୍ସନ୍। ଲୁଣ, ଖଟା, ରାଗ ସବୁ ଠିକ୍ ଅଛି ନା ନାଇଁ? କ'ଣ ହବ ସେ? ଖାଉନ? ଚାମଚରେ ନେଇ ଖାଅ, ପେଟ ପୋଡ଼ିବ ଖାଲି ଖାଇଲେ। ଥଣ୍ଡା ହେଇଗଲାଣି? ଢାଳି ହେଇଯିବ, କ୍ଷୀର ଫିର ଅଛି ଢାଳି ତଳେ ପୁରା। ଥଣ୍ଡା ବୋଟଲ ଆଉ କେହି ଖୋଲି ପାରିବେନି। କାହିଁକି? ଭଲ ଲାଗୁନି? ଓଡ଼ିଆର ଗୋଟେ କଥା ଅଛି, ବଡ଼ ସାନଙ୍କ କଥା ମାନିବା କଥା। ନ ମାନିକି ସବୁ ଚଟଣି ନେଇଆଇଲେ ଗୋଟେ ଗିନାରେ, କିନ୍ତୁ ଏତକ ଖାଇବାର ମୋର ସାହସ ନାହିଁ ଏବେ। ନା ମୁଁ ଖାଇବିନି। ଗୋଳେଇକି ଖାଅ। ଆଉ ଟିକେ ଦଉନ, ଟିକେ ଦଉନ ଟିକେ ସ୍ଲାଇସ୍। ଏତେ ନୁହଁ କମେଇଲି। ଚାଲ
ତାତିଯିବ। ସେଥିରେ ଯଦି ଚଟଣି ଗୋଳେଇ ଦେବ ବଢ଼ିଆ ଲାଗିବ। ଜୋସାରେ ଏଇ ଚଟଣିଟା ଟିକେ ମାରିଦେବ। ଇଏ କ'ଣ ଆଳୁ? ପକେଇଦେବ ଦୁଇଟା ଚକଟି। ଆଳୁ ଦୁଇଟା ପକା ହବ। କ'ଣ ହବ? ଲୁଣ ପଡ଼ିବ କୋଉଥିରେ? ପ୍ରବଳ করে। ଲୁଣ ପଡ଼ିନି ବା। ଚଟଣି ଲୁଣ ଠିକ୍ ଅଛି। ଚିନି ଖାଲି ଟିକେ ପଡ଼ିବ। ଚିନି ଫିନି ତମେ ପକେଇ ଖାଇବ, ଖାଲିଟାରେ ପକାଅନି ଚିନି। ଆରେ ଲୁଣ ପକାଉନ କୋଉଟା ସିଝିବ। ମୁଁ ଟିକେ ଜଷ୍ଟ 2ଟି ଲୁଣ ପକେଇଥିଲି। ଧର କ୍ୟାମେରା ଧର। अंडर प्रोसेस। ଦୋସା ଅଣ୍ଡର ପ୍ରୋସେସ୍। ଏଠି ଥୁଆ ହେଇଛି ଘୁଗୁନି ମସଲା, ଏଠି ଘୁଗୁନି ମହାନ୍ତି, ଏଠି ଦହିବରା ସାହୁ, ହେଉଛି ଆମର ଜୋସା ତ୍ରିପାଠୀ। ଦେଖନ୍ତୁ ଏଇ ଷ୍ଟାଇଲରେ କେଉଁମାନେ ଏଇଟା ହେଉଛି ଆମର କର୍ଣ୍ଣାଟକ ଷ୍ଟାଇଲ ଦୋସା ହେଉଛି। ଏଇ ଷ୍ଟାଇଲରେ କେଉଁମାନେ ଦୋସା ଖାଉଛନ୍ତି କମେଣ୍ଟ କରି ଜରୁର ବନେଇ ବତେଇବେ। ଆମେ ତ ପ୍ରୋଫେସନାଲ ଦୋସା କରାଳି ନୁହଁ, ତଥାପି ଆଇ ୱିଲ୍ ଟ୍ରାଏ ମାଇ ଲେବଲ ବେଷ୍ଟ। ୟେସ୍। ଦେଖନ୍ତୁ କେମିତି ହେଇଛି। ଆଉ ଏ ଯେଉଁ ମଝିରେ ଯେଉଁ କରିକି ଏମିତି ବାଡ଼େଇବ, ଇଏ ହେଉଛି କଣା ଦୋସା। ଏ ଯେଉଁ ମଝିରେ ଯେଉଁ ଦୁଇଟା କଣା ହେଇଛି ଆପଣମାନେ ଭାବୁଥିବେ ଏଇଟା କ'ଣ ଗୋଟେ ମିଷ୍ଟେକ୍। ଏଇଟା ମିଷ୍ଟେକ୍ ନୁହଁ, ଏଇଟା ହେଉଛି ଆକ୍ଚୁଆଲି କଣା ନ ରହିଲେ ସେ ଅକ୍ସିଜେନ୍ ନେଇପାରିବନି, ସେଥିପାଇଁ। ଆଉ ସବୁଥିରେ ଆମର ଟିକେ ଟିକେ କଣା ଆମେ ରଖୁ ଜାଣିଶୁଣି। କ'ଣ ଦେଖୁଛ? କେତେଟା ହେଲା? ତିନିଟା ହେଇଛି। ଆଉ ଆମର ଏଇଟା ଗୋଟେ ହେଲା, 4ଟା ହେଲା। ଆଉ ଗୋଟେ ନା ଆଉ 2ଟା? ଗୋଟେ ହେଇଯିବ। କେତେଟା ଲେଖା ହେଲା ଆମର? ଜଣିକିଆ 2ଟା ଲେଖା ହେଲେ ଆଉ ଗୋଟେରେ ହେବନି ତ? 6ଟା ଦରକାର। ଆଚ୍ଛା ଆଚ୍ଛା, ଏଠି ଗୋଟେ ପ୍ରୋସେସ୍ ହେଇକି ଅଲରେଡ଼ି ଥୁଆ ହେଇଛି ଅଧା। ଆଚ୍ଛା ଠିକ୍ ଅଛି, ପୁରା ରେଡ଼ି ଆମର ହେଇଗଲା ଏବେ। ଦେଖନ୍ତୁ ଦୋସା ବନେଇବାର ଶୈଳୀଟା। ରୁହ ଦେଖନ୍ତୁ ଦୋସାକୁ ଏମିତି ଜୋର ଜୋର ବାଡ଼େଇବେ ଯେମିତି ସେ ପାଡ଼ି ପକେଇବ। ହାତ ଟିକେ ଦେଖେଇଲ। ଦୋସା ଆମର ହେଇଗଲା ରେଡ଼ି। ଏବେ ହେବ ସେ ଗାର୍ନିସିଂ। ରେଡ଼ି ହେଇଗଲା ଦୋସା, ହେଇଗଲା ରେଡ଼ି। କର୍ଣ୍ଣାଟକ ଦୋସା। ଏଇଟା ମଝିରେ ଚଟଣି ଥୁଆ ହେଇଛି। ଏଠି ବୋଉ, ଏଠି ବୋହୂ, ଏଠି ମୁଁ। ଖାଇକି ମୁଁ କହୁଛି କେମିତି ଲାଗୁଛି। ଖାଇକି କହୁଛି କେମିତି ଟେଷ୍ଟ ହେଇଛି। ଦୋସାର ସେ ଯେଉଁ ପିଠଉଟା ଗୋଟେ କ'ଣ ଅଲଗା ପିଠଉଟା ନମ୍ବର 1 ହେଇଛି।